ସମୁଦ୍ରରେ କପାଳ ଯାଇଥିଲା ପାଇଁ ଭସି ଯାଇ ଫାସି ଆମର ଦୁଃଖର ପ୍ରତିପଦ ଚେଷ୍ଟା କରୁଥିଲା ଆଉ ସବୁ ମା ତା ପୁଅକୁ କହିଥିଲା ହେ ପୁଅ ମୋ ଅଧା ରାତିର ସାଥୀ ସେଇ ପଦ ଭାଗ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ ମୋର ହାତ ସଞ୍ଚାର ମୋ ଜୀବନରେ ମାଆକୁ ଭୁଲ ବୁଝି କେତେକ ଅପରାଧ ମୁଁ କରିଛି ମୁଁ ବୁଝି ସାରିଛି ଆମର ଚୁପ୍ ହେଇଯା ମା मारी नहीं देवा अभिशाप किए गए तोरे कृष्णा का मोरी कृष्णा पिठी पकई गाड़ी की सीधा होठी की नहीं की जीव तो बड़ू जीवा चाह कृष्णा बची किसी हम देखो अयोग्य पदार्थ मेरा बची केमी कौन हम चाले मेडिकल चाले किसी हमारे तो भल चलो